ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଯିବା ପଶ୍ଚିମ ଓଡ଼ିଶାର ଏକ ସହର ଟିଟିଲାଗଡ଼। ଆଜି ଆମେ ଜାଣିବା ପାଇଁ ଟିଟିଲାଗଡ଼କୁ ଯିବାକୁ ହେବ। ଚାଲନ୍ତୁ ଆମେ ଯିବା ଟିଟିଲାଗଡ଼ ଆଉ ବୁଝିବା ସାଧାରଣ ଜନ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚି ଯାଇଛୁ ଟିଟିଲାଗଡ଼ରେ। ଆଉ ଏ ଟିଟିଲାଗଡ଼ର ଇତିହାସ ବିଷୟରେ ଆମେ ଆଉ କିଛି ଜାଣିବା, ସେଥିପାଇଁ ଚାଲନ୍ତୁ ଭେଟିବା ଟିଟିଲାଗଡ଼ର ସାଧାରଣ ଜନତାଙ୍କୁ। ଆଜ୍ଞା, ଆପଣଙ୍କ ନାଁ କାହିଁ? ନା ମୋ ନାଁ ହେମରାଜ ଦୀ ଭାଇ। ଆପଣ କେତେ ବର୍ଷ ହେଲା ଟିଟିଲାଗଡ଼ରେ ଅଛନ୍ତି? ତ ଟିଟିଲାଗଡ଼ରେ ଆଜ୍ଞା 40-45 ବର୍ଷ ହେଇଗଲା। ତ ଆଗ ଟିଟିଲାଗଡ଼ ଆର୍ ଏଭର୍ ଟିଟିଲାଗଡ଼ ଭିତରେ କାଣ ଆପଣ ଅନ୍ତର ଦେଖୁଛନ୍? ଏବେ ତ ଟିଟିଲାଗଡ଼ ସହରଟା ବହୁତ ବଢ଼ିଲାନ ଆଜ୍ଞା, ଚାରିଆଡ଼େ ଘର ଦ୍ୱାର ହେଲାନ, ଗଲା ବେଲଗାଁ ରାସ୍ତାରେ ଆରୁ ଆମର ପିପଲ ପୋଲାଙ୍ଗୀର ରାସ୍ତାରେ ବହୁତ ଗାଁ ମାନେ ସହର ମାନେ ବଢ଼ି ବସିଲାନ। ତ ଏଇ ଟିଟିଲାଗଡ଼ର ପୁରୁଣା ଇତିହାସଟା ଏଇ ସହରରେ ଅଛି ନା ଏଇ ପାଖଆଖ ଅଞ୍ଚଳରେ ଅଛି? ଆମେ କେନ୍ତା କରି ଜାଣମା ଯେ ଟିଟିଲାଗଡ଼ ସହରଟା କେନୁ ଆରମ୍ଭ ହେଇଥିଲା ବୋଲି? ଆମର ଟିଟିଲାଗଡ଼ଟା ଆଜ୍ଞା ଆମେ ଜାଣବାର ହିସାବରେ, ଯେନ୍ଟାକି ଇତିହାସରେ ଟିକେ ଟିକେ ପଢ଼ବାର ହିସାବରେ, ପହଲା ଟିଟିଲାଗଡ଼ଟା ଆମର କେନ୍ ମୁଡ଼ିରେ ପହଲା ଥିଲା, ଆମର ରାଜା ଏ କଲିଶେଖର ସେ ପହଲା ବନାଲେ ତତଲାଗଡ଼, ତାପରେ ହେଇଛି ଟିଟିଲାଗଡ଼। ଇ କେନ୍ ମୁଡ଼ିଟା ଆମର କେନ୍ ପାଖେ ଅଛେ? କେନ୍ ମୁଡ଼ିଟା ଆମର ପାଖେ ଅଛେ ଆଜ୍ଞା, କୁମ୍ଭଡ଼ାର ତାର ପାଖେ ଅଛେ, କୁମ୍ଭଡ଼ା ପାହାଡ଼ରେ ତାର ଗୋଟେ ଗାଁ ଅଛେ କୁମ୍ଭଡ଼ା ବୋଲି, ତାର ପାଖେ ଅଛେ। ଆଚ୍ଛା ଆଚ୍ଛା, କୁମ୍ଭଡ଼ା ଯେନ୍ ଆମର ଶିବ ମନ୍ଦିର ଯେନ୍ଟା ଅଛେ ତାର ତଳେ ଅଛେ ନାଇଁ କି? ଆଚ୍ଛା ଆଚ୍ଛା। ଆଉ ମୋ ନାଁ ଆଜ୍ଞା କାର୍ତ୍ତିକ ଛତ୍ରିଆ। ଆପଣ ଟିଟିଲାଗଡ଼ କେତେ ବର୍ଷ ହେଲା ରହୁଛନ୍? ମୁଁ ଏଇଟା 3-4 ବର୍ଷ ହେଲା। ୟାର ଇତିହାସ ବିଷୟରେ କିଛି ପଦେ କହିବେ? ଇତିହାସ ବୋଇଲେ ଆମେ ବହିରେ ଯାହା ଆମେ ପଢ଼ୁଛୁ ଇତିହାସ ବହିରେ, ବୋଲେ ଏଇଟା ଗୋଟେ ପୁରାତନ ନଗରୀ ଥିଲା ଇତିହାସ। ଆମର ପାଟନାଗଡ଼ ଇତିହାସ ଆଉ ଟିଟିଲାଗଡ଼ ଇତିହାସ ସମାନ କି ଅଲଗା ଅଲଗା? ପାଟନାଗଡ଼ ଇତିହାସ ଟିଟିଲାଗଡ଼ ସମାନ ଜିନିଷ, ଗୋଟେ ଜିନିଷ ଅଛି। ଆଚ୍ଛା ଆଚ୍ଛା, ଯେନ୍ତା ଆମର ଜଣେ ସାର୍ କହୁଥିଲେ ଯେ ଟିଟିଲାଗଡ଼ର ଇତିହାସ କେନ୍ମୂଳିରୁ ଆରମ୍ଭ ହେଇଛି ବୋଲିକିନା, ସେ ବିଷୟରେ ଆପଣ କିଛି ଜାଣିଛନ୍ତି? ଆପଣ ରାମଚନ୍ଦ୍ର ମଲ୍ଲିକ ଜଣେ ଐତିହାସିକ, ସେ ପ୍ରଥମ କରି ଓଡ଼ିଶାରେ ଇତିହାସ ବିଷୟରେ ପ୍ରଥମ କରି ପୁସ୍ତକ ଯଦି ଆମେ ଦେଖମା ବୋଲେ ତାଙ୍କର ପ୍ରଥମ ପୁସ୍ତକ ଅଛେ ରାମଚନ୍ଦ୍ର ମଲ୍ଲିକ, ସେ ଗୋଟେ ବହି ଲେଖିଥିଲେ 1930-32 ବେଲକେ ଲେଖିଥିଲେ ସଂକ୍ଷିପ୍ତ କୋଶଳ ଇତିହାସ। ଆଜ୍ଞା ଆଜ୍ଞା, ସେ ବହି ଯେ ଆପଣମାନେ ଯେତେବେଳେ ପଢ଼ବେ ବୋଲେ ସେନେ ଲେଖା ହେଇଛେ କି 1014 ଖ୍ରୀଷ୍ଟାବ୍ଦରେ କଲିଶେଖର ବୋଲି ଜଣେ ରାଜାଟେ ଥିଲେ, ସେ ଆମର କେନ୍ଦ୍ରମୁଣ୍ଡି ବର୍ତ୍ତମାନ ଯେନ୍ କେନ୍ଦ୍ରମୁଣ୍ଡି ଅଛେ ସେନେ 3 ତଲ ବିଶିଷ୍ଟ ଗୋଟେ ମହଲ ତିଆରି କରିଥିଲେ 3 ତଲ। ଆଉ ସେ 3 ତଲ ମହଲ ସେ ନାଁ ଅନୁସାରେ ସେଟା ତ୍ରିତଲ ମହଲ ନାଁ ଦେଇଥିଲେ, ତ୍ରିତଲଗଡ଼ ନାଁ ଦେଇଥିଲେ। ଆଜ୍ଞା ଆଜ୍ଞା, କାଳକ୍ରମେ ବିଦେଶୀ ଲୋକମାନେ ଆଇଲେ, ସମୟର ବହୁତ ପରିବର୍ତ୍ତନ ହେଲା, ଏଇଟା ତ ଆଜିର 1000 ବର୍ଷ ତଳର କଥା, ପରିବର୍ତ୍ତନ ହେଲା, ଇଂରେଜ ସରକାର ମାନେ ଆଇଲେ, ସେଟା ଅପଭ୍ରଂଶ ହେଇକରି ବର୍ତ୍ତମାନ ସେଟା ଟିଟିଲାଗଡ଼ ବୋଲି ହେଇଛି।